ଗେଟ୍ରେ ଟେକିଦେଲେ ଟେଣ୍ଡର ପ୍ରିୟା ପ୍ରୀତିର ପୁରୁଣା ଅଭ୍ୟାସ ଏବେ ଦାଣ୍ଡର ପଡ଼ି ହାଟରେ ଗଡ଼ିଲା ଖୁଦ୍ ରାଜଧାନୀର କୋଠାବାଡ଼ି ଏବଂ ଚାକଚିକାର ମୁହଁ ନିରୀହ ପଶୁଙ୍କ ଧନରେ ବଳି ପକାଇ ପଶୁଧନ ଚୋରି କରି ଆଇଏସ୍ ବାବୁମାନେ ରାତାରାତି ଲମ୍ବା ଧାଡ଼ି ଛାଡ଼ି ବୁଲୁଛନ୍ତି ଭୁବନେଶ୍ୱରରେ ଜାଗା ପ୍ଲଟ୍ ଚାରିଚକିଆକାରୀ ପ୍ରତିବର୍ଷ ଉପହାର ସ୍ୱରୂପ ଏକ ନିର୍ଦ୍ଦିଷ୍ଟ କମ୍ପାନୀ ଦ୍ୱାରା ଦିଆଯାଏ ଟେଣ୍ଡର ହାତେଇବା ପାଇଁ ଗଣମାଧ୍ୟମ ଆଗରେ ନିଜର ପ୍ରତିକ୍ରିୟା ରଖିବାକୁ ଖୋଲାଖୋଲି ମନା କରିଦେଉଛନ୍ତି ଗଣମାଧ୍ୟମକୁ ଲୁଚି ଏଠି ସେଠି ଘୁରି ବୁଲୁଛନ୍ତି ଟେଲିଫୋନ୍ କଲେ ନିଜର ପିଏ ମାଧ୍ୟମରେ ଉତ୍ତରରେ କହୁଛନ୍ତି କି ସରକାର ଏହାର ଉତ୍ତର ଦେବେ ଏଠି ପ୍ରଶ୍ନ ଉଠେ କି ସରକାର କିଏ ସୁନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶକ ହିସାବରେ ତ ରତ୍ନାକର ରାଓ ଟେଣ୍ଡର ଫିକ୍ସିଂ କରି ଦିବାଲୋକରେ ଲୁଟି ଚାଲିଗଲେ କୋଟି କୋଟି ଟଙ୍କା ଏବେ ମୁଖ୍ୟମନ୍ତ୍ରୀଙ୍କ ମୁଣ୍ଡରେ ଅଠାବଳିବାର ଉଦ୍ଦେଶ୍ୟ କ'ଣ କରୋନା ମହାମାରୀରେ ରାଜ୍ୟର ସାଧାରଣ ଜନତା ବ୍ୟବସାୟ ଏବଂ କ୍ଷୁଦ୍ର ଶିଳ୍ପମାନଙ୍କର ବ୍ୟବସାୟ ଉଜୁଡ଼ି ପେଟପାଟଣା ମରିବାକୁ ବସିଲାଣି ଗଣମାଧ୍ୟମରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର କ୍ଷୁଦ୍ର ଶିଳ୍ପମାନଙ୍କ ପାଇଁ ବିଭିନ୍ନ ଯୋଜନା ସହାୟତା ଏବଂ କ୍ଷୁଦ୍ର ଶିଳ୍ପର ଉନ୍ନତି ହେଲେ ରାଜ୍ୟର ଉନ୍ନତି ଇତ୍ୟାଦି କହି ଡିଣ୍ଡିବା ପିଟୁଛନ୍ତି ଗତ 19-20 ଆର୍ଥିକ ବର୍ଷରେ ମେଡିସିନ ଟେଣ୍ଡରରେ ନିର୍ଦ୍ଦେଶକ ରତ୍ନାକର ରାଉତଙ୍କ ଛତ୍ରଛାୟା ତଳେ ବିଭାଗର ପୁରୁଣା ମୂଷାମାନଙ୍କର କଳା କାରିଗରୀରେ ପଶୁ ଔଷଧକୁ 2 ଗୁଣ ଦାମରେ ଏକ ନିର୍ଦ୍ଦିଷ୍ଟ ଟେଣ୍ଡରକୁ ଟେକିଦେଲେ ରାଜ୍ୟର କ୍ଷୁଦ୍ର ଶିଳ୍ପମାନଙ୍କର ପ୍ରାପ୍ୟକୁ ମଧ୍ୟ ଛାଡ଼ିଲେ ନାହିଁ ଏ ବାବଦରେ ବିଭାଗର ସଚିବ ଶ୍ରୀ ଆର୍ ରଘୁପ୍ରସାଦ ଏହାର ଫାଇଦା ଉଠାଇ ଔଷଧର ନିର୍ଦ୍ଦିଷ୍ଟ ତାଲିକା ପ୍ରସ୍ତୁତ କରି 50-50 ପାର୍ଟନରସିପ୍ରେ ଏକ କମ୍ପାନୀ ଠିକ୍ କରି ତାଙ୍କ ବ୍ୟବସାୟ ଆରମ୍ଭ କରିବାକୁ ଯୋଜନା ପ୍ରସ୍ତୁତ କରୁଛନ୍ତି ପ୍ରତିବର୍ଷ ଏ ବିଭାଗ ଔଷଧ ଛଡ଼ା ପଶୁ ଚିକିତ୍ସା ନିମନ୍ତେ ବିଭିନ୍ନ ଯନ୍ତ୍ରପାତି ଏବଂ ଅନ୍ୟାନ୍ୟ ସାମଗ୍ରୀ କିଣାରେ ବ୍ୟାପକ ଦୁର୍ନୀତି ମଧ୍ୟ ସାମ୍ନାକୁ ଆସିଛି ଯନ୍ତ୍ରପାତି ଯଥା ଇନ୍ସୁଲେଟର ଟ୍ରାନ୍ସଫର୍ମର ଚାପ୍ କଟର କୋଲ୍ଡ ବକ୍ସ କ୍ୟାଷ୍ଟିଟର ଇତ୍ୟାଦି କିଣାରେ ବ୍ୟାପକ ଆକଳନ ବାହାରେ ପୁଣି କୋଟି କୋଟି ଟଙ୍କାର ସବ୍ଷ୍ଟାଣ୍ଡାର୍ଡ ଭ୍ୟାକ୍ସିନ୍ FMD, ET, HS ଏବଂ BQ ଇତ୍ୟାଦି ସପ୍ଲାଇରେ ବ୍ୟାପକ ଦୁର୍ନୀତି ପଶୁ ଅଥବା ଗାଈ ଛେଳି ଇତ୍ୟାଦି ଗଣନାରେ ମଧ୍ୟ ଦୁର୍ନୀତି MVU ମୋବାଇଲ ଭ୍ୟାନ୍ କିଣାରେ ଗାଡ଼ି କିଣାରେ ମଧ୍ୟ ଦୁର୍ନୀତି କନଷ୍ଟ୍ରକ୍ସନ୍ ୱାର୍କରେ ମଧ୍ୟ ଦୁର୍ନୀତି କମଳା ଏଜେନ୍ସି ଏକ ପ୍ରାଇଭେଟ୍ କଣ୍ଟ୍ରାକ୍ଟର ହୋଇଥିବା ବେଳେ ଭେଟନାରୀ ଡିପାର୍ଟମେଣ୍ଟର କଲ୍ ସେଣ୍ଟର ହିସାବରେ କାମ କରିବା କେତେ ଦୂର ଯଥାର୍ଥ ଏବଂ ନିର୍ଦ୍ଦେଶକ ରତ୍ନାକର ରାଉତ ଏହାର ଉଦ୍ଘାଟନ କଲେ ଆହୁରି ଏମିତି ବହୁତ କାମ ଡିପାର୍ଟମେଣ୍ଟ ପକ୍ଷରୁ ଖୋଲାଖୋଲି ଟିକି ଦିଆଯାଇଛି ଏକ ନିର୍ଦ୍ଦିଷ୍ଟ କମ୍ପାନୀକୁ ଏ ବାବଦରେ ବାରମ୍ବାର ବିଭିନ୍ନ ଗଣମାଧ୍ୟମରେ ଖବର ପ୍ରଚାର ଏବଂ ସାଧାରଣରେ ଚର୍ଚ୍ଚା ଚାଲିଥିବା ବେଳେ ଅଭିଯୁକ୍ତ ସଂସ୍ଥା ଏବଂ ସମ୍ପୃକ୍ତ ବିଭାଗ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମକୁ ହାତ କରି ଏହି ଜରିଆରେ ଅଭିଯୋଗକାରୀମାନଙ୍କୁ ଏ ବାବଦରେ ମୁହଁ ବନ୍ଦ କରିବାକୁ ଧମକାଇବାର ଅଭିଯୋଗ ହୋଇଛି ତେଣୁ ଅପରାଧୀମାନେ ଏହି ଘଟଣାକୁ ନେଇ ଆଗକୁ କିଛି ବଡ଼ ଧରଣର ଦୁର୍ଘଟଣା ଘଟାଇବା ପୂର୍ବରୁ ସରକାର ଏଥିପ୍ରତି ଦୃଷ୍ଟି ଦେଇ ଘଟଣାର ପୁଙ୍ଖାନୁପୁଙ୍ଖ ଭିଜିଲାନ୍ସ ତଦନ୍ତ ଏବଂ SPI ତଦନ୍ତ ଦାବି ହେଉଛି ବ୍ୟୁରୋ ରିପୋର୍ଟ ଓଡ଼ିଶା ମୋବାଇଲ ଟିମ୍